ହାଇ ଗ୍ୟାସ୍ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଦେଖିବା ଆମ ଟିକି ପୁଅ କ'ଣ କରୁଛନ୍ତି। ସେ ପୁରାପୁରି କ'ଣ ଏମିତି ଶୋଇଛି। ବାପରେ ଟିକେ ଏ ବାପରେ କି ଶୀତ, ଅଲଗା ପ୍ରକାର ଶୀତ। ହଁ ଶୀତ ହଉଛି, ଶୀତ ଆମ ପୁଅକୁ କେତେ ଶୀତ କରୁଛି। ଘୋଡ଼ି ପଡ଼ି ହେଇକି ଶୋଇଛି, ଦେଖୁଛ କି ନିଦ ରେ ବାବାରେ କି ଶୀତ। ପାଟି କରିଦିଅ, ପାଟି କରିଦେ ଦେଖି, ପାଟି କରିଦେବି ପାଟି କରିଦିଅ, ପାଟି କରିଦେ। ଶୀତ ହଉଛି କେମିତି ମୁହଁ କରୁଛି ଦେଖ ସେ। କେମିତି ପାଟି କରୁଛୁ ଶୀତରେ।